କବିତା ଧର୍ମ। କବି ଗଙ୍ଗାଧର ମେହେର। ଧର୍ମ ଏକା ଜଗତର ଉତ୍ପତ୍ତି କାରଣ, ଏକା ଧର୍ମ କରିଅଛି ଜଗତ ଧାରଣ। ଅଖିଳ ଜଗତ ସେହି ଧରମେ ଚାଳିତ, ଧରମରେ ବୁଦ୍ଧିମାନ ଧରମେ ପାଳିତ। ଧରମେ ଜନମି ଜୀବ ଧର୍ମେ ହୁଏ ବଡ଼, ଧର୍ମ ଯୋଗେ ଦୈବ ବଳ ଲଭିଥାଏ ଜଡ଼। ଜଡ଼କୁ ଆଶ୍ରୟ କରି ଜୀବନ ବିକଶେ, ଜଡ଼ ଯୋଗେ ବଢ଼ି ସୁଖେ ଜଗତେ ବିଳସେ। ସୁଖ ଶ୍ରୀ ସମ୍ପଦ ସଦା ବାଞ୍ଛି କରେ ଜନ, ତହିଁ ପାଇଁ ଜଡ଼ ଧର୍ମ ଜ୍ଞାନ ପ୍ରୟୋଜନ। ଜୀବ ଧର୍ମ ବଡ଼ ଧର୍ମ ଜାଣିବା ଶକତି, ମାନବକୁ ଦେଇଛନ୍ତି ବିଭୁ ବିଶ୍ୱପତି। ସର୍ବଧର୍ମ ସମନ୍ୱିତ ମାନବ ଧରମ, ସ୍ୱତନ୍ତ୍ର ପ୍ରକାର ପୁଣି ତାହାର ମରମ। ଦେଶ କାଳ ପାତ୍ର ଭେଦେ ତାର ବ୍ୟବହାର, କଲେ ଭଲେ ଚଳିଥାଏ ମାନବ ସଂସାର। ନିଜ ନିଜ ଧର୍ମ ଉପଯୋଗୀ ଜୀବଗଣ, ପାଇଛନ୍ତି ଭିନ୍ନ ଭିନ୍ନ ରୂପ ଅପଘନ। ମାନବକୁ ଧର୍ମତତ୍ତ୍ୱ ବୋଧ ଦିବ୍ୟ ଜ୍ଞାନ, ବିଶେଷରେ ବିଶେଶ୍ୱର ସେହି ଜ୍ଞାନ ବ୍ୟବହାର ସକାଶେ ରସନା। ମୁଖ ଆଦି ନର ଅଙ୍ଗେ ବିଶିଷ୍ଟ ରଚନା, ବଦନେ ବିବିଧ ବର୍ଣ୍ଣ କରି ଉଚ୍ଚାରଣ, କରେ ନର ବହୁବିଧ ଶବ୍ଦ ସଞ୍ଚାରଣ। ବାକ୍ୟ ବାନ୍ଧି ମନୋଭାବ କରି ସୁପ୍ରକାଶ, ପରସ୍ପରେ କରିଥାନ୍ତି ଜ୍ଞାନର ବିକାଶ। ଜ୍ଞାନେ ପୂର୍ଣ୍ଣ ରହିଅଛି ଭଲ ମନ୍ଦ ଭାବ, ଭଲ ମନ୍ଦ ଘେନେ ନର ଯାର ଯେ ସ୍ୱଭାବ। ସୁଜ୍ଞାନରେ ଦେବତୁଲ୍ୟ ହୁଅଇ ମାନବ, କୁଜ୍ଞାନେ ପାଲଟି ଯାଏ ଭୀଷଣ ଦାନବ। ମାନବର ଦେବତ୍ୱ ହିଁ ସଦା ବାଞ୍ଛନୀୟ, ଦାନବତ୍ୱ ଜଗତରେ ଚରି ଲାଞ୍ଛନୀୟ। ମାନବ ସମାଜେ ଭଲ ଜ୍ଞାନ ସଞ୍ଚାରଣ, କାରଣେ ହେଉଛି ନାନା କଥା ପ୍ରଚାରଣ। ବହୁ ଲୋକ ଭଲ କଥା ସଂଗ୍ରହ ସକାଶ, ମାସିକ ପତ୍ରିକାମାନ ହେଉଛି ପ୍ରକାଶ। ଭଲ କଥା ଶୁଣି ଲୋକ ହୋଇଥାନ୍ତି ଭଲ, ଭଲ ଲୋକେ କରିଥାନ୍ତି ଜଗତ ମଙ୍ଗଳ। ଦୁଃଖ ତମ ନାଶ କରିଥାନ୍ତି ଭଲ ଲୋକ, ଚଉଦିଗେ ପ୍ରକାଶ କରି ଜ୍ଞାନର ଆଲୋକ। ବିଜ୍ଞ ବୃନ୍ଦ ଉଚ୍ଚ ହୃଦ ପର୍ବତରୁ ଝର, ସ୍ୱରୂପେ ପ୍ରବନ୍ଧ ମାନ ବହି ନିରନ୍ତର। ପୂର୍ଣ୍ଣ କରି ଚିତ୍ରୋତ୍ପଳା ବିଶାଳ ହୃଦୟ, ବହିଯାଉ ଉତ୍କଳରେ ଅନନ୍ତ ସମୟ। ଚିତ୍ରୋତ୍ପଳା ହୃଦ ହେଉ ପବିତ୍ର ନିର୍ମଳ, ଶାନ୍ତି ପିଇ କରୁ ନିଜ ଜୀବନ ସଫଳ। ଲାଗିଯାଉ ଅବିରତେ ବିବୁଧ ଅର୍ଚ୍ଚନେ, ସିଦ୍ଧବ୍ରତା ହେଉ ଲୋକେ ବିରତି ଅର୍ଜନେ। ଧର୍ମେ ରହୁ ମତି ପର ଧର୍ମ ହେଉ ଗତି, ଧର୍ମ ଏକା ହେଉ ଚିର ଜୀବନ ସମ୍ପତ୍ତି।